দেখে তাতে এ আখি কাই ভারি যায় না যে তো ছড়া କିଛି ଆଉ ଭାବୁନାହିଁ କାଇଁ ଏ ମନ କେବେ ଯେବେ ଯେବେ ଦେଖେ ତତେ ଏ ଦେଖନ୍ତୁ ଏଇଟା ଗୋଟେ ପୋଖରୀଟେ ଆମର ସେଥିରେ ବହୁତ ସାରା ମାଛ ରହୁଛନ୍ତି। ଏଇଠି ମାଛ ଧରା ହୁଏ। ଏ ବର୍ଷ ପାଣିଟା ଶୁଖିନି ବୋଲି ଧରା ହେଇନି। ପାଣିଟା ଶୁଖିଗଲେ ଧରା ହବ। ପୁରା ପାଣି ପୁରା ଫୁଲ ହେଇକି ଅଛି। ପଦ୍ମ ପୋଖରୀ ଭଳିଆ ହେଇଛି। ଏଇଟା ଗୋଟେ ଟାପ ଟାଇପର। এইପଟେ ସବୁ ବିଲ ଆଡୁ ଆମ ବିଲକୁ ପାଣି ଆସୁଛି। এইଠି ପାଣି ଯାଇକି ସେଇଟାରେ ଫୁଲ ହଉଛି। এইটা হচ্ছে ଆମ ବିଲ। ୱାଓ ଏତେ ସାରା ବି ଶାଗ ହେଇନି। ଶାଗ ପାଇଁ ଆସିଥିଲେ କିନ୍ତୁ ଶାଗ ହିଁ ଅଳପ ଅଛି, ବେଶୀ ହେଇନାହିଁ। ନଡ଼ା ଅଛି ନେଇକି ଛତୁ ଚାଷ କଲେ ହନ୍ତା। ମୁଁ ଥରେ ଟ୍ରାଏ କରିଥିଲି ଯେ ହେଲାନି, ମତେ ସାରା ହାଉ ହାଉ କଲେ। ଏଗୁଡାକରେ ସବୁ ମା ତୋଳି ଦେଇଛି ବୋଧେ। ସେପଟ ଆମେ ତୋଳି ଦେଇଛୁ, ଆଉ ଏପଟଟା ଖାଲି ଅଛି। ଓହୋ ସେପଟଟାକୁ ଯାଅ। ବେଶୀ ଶାଗ ହେଇନି ଯେ। ଶାଗ ହବ ଖୁଣ୍ଟିଲେ ନା, ଆଉ ନ ଖୁଣ୍ଟିଲେ କଣ ହବ? ଛୁଇଁ ପୋଡା କିଏ ଖାଇଛ? ଛୁଇଁ ପୋଡେଇ ଦେଲେ ତ ସ୍ୱାଦ ଲାଗିବ, ମିଠା ଲାଗିବ ଆଉ। ପାଳ ପକେଇକି ପାଳ ପକେଇକି ଛୁଇଁ ପୋଡା ହବ। ପୋଡିଲେ ସ୍ୱାଦ ଲାଗିବ। ଝିଅମାନେ କଣ ଖାଇନ କିରେ ପିଲେ ପଚାରୁଛ? ମୁଁ ପିଲାଦିନେ ଖାଇଥିଲି। ଆଉ କିଏ ବଡ ଦିନେ ଖାଇଛି? ସବୁ ତ ହେଇ ପିଲାଦିନେ ଖାଇଛି। ତୋ ପାଇରେ ପାଇରେ ଜୀବନଟା ବୋଧେ ଅଛି ତୋ ପାଇରେ ପାଇରେ ଏଇ ବୋଧେ। ଗଲେ ଫୁଲ ତୋଳିବାକୁ, ତାଙ୍କୁ ଲାଜ ଲାଗିଲା ଯେ ଭିଡିଓରେ ଆସିଲେନି। ଲିପିନା କେତେ ଶାଗ ତୋଳିଲୁଇ? ये है मेरा साग। तो आते हिंदी कहनी ओडिया रे कह। हिंदा मिस गला गले इंटरेस्टिंग लगे ना। हिंदा हिंदी ओडिया इंटरेस्टिंग लगिस गाइस को। धीरे छेड़ा साग। साग है ए पकड़ देख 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 कलरफुल टाइप आम एटा पिलादिने साधव बोहू बोली कहू, किंतु एटा साधव बोहू नुह। साधव पुआटा ना एटा नुह, साधव बोहू रेड रेड कलर टाइप रो बड़ बड़ टाइप रो। मुझे जाइली इंटरनेट रे देखी कौन आपण झुलण पिंधा है छेड़ुनी। लिपिना तोली साइलु ही जी बाहरी नी चोबे खाई दे। भूख लगी थी बे देखी देखी
ଯିବା ହେଲେ ବି ନା चलो एमती बे अनु चलो ए काउरिया ଶାଗ ଯୋଉ କହନ୍ତି କାଉରିଆ ଫଳ ହେଇଛି। खाइबा को भारी मिठा लागे कांगड़िया फल देखा रे खाइबा को टेस्ट बा चलो चल आम घर को मुठी शाग है आसिया थे तोलिकी नहीं जा।